ୱେଲକମ୍ ବ୍ୟାକ୍ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟ, ଯାହାର ନାମ ହେଉଛି ଭୀମଙ୍କ ସିଂହନାଦ ରଡ଼ି, ଯେଉଁ କବିତାଟିକୁ ରଚନା କରିଥିଲେ ଆଦିକବି ସାରଳା ଦାସ। ତ ଏହି ବିଷୟଟିକୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ବୁଝିବା, ଯାହାଫଳରେ ଆମକୁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ହେଲା MCQ ପ୍ୟାଟର୍ଣ୍ଣର, କିମ୍ବା 2 ମାର୍କିଆ, 3 ମାର୍କିଆ, କିମ୍ବା ଲଙ୍ଗ୍ କ୍ୱେଶ୍ଚିନ୍ ହେଉ ନା କାହିଁକି, ସବୁ କ୍ୱେଶ୍ଚିନ୍କୁ ଆମେ କେମିତି ଅତି ସୁନ୍ଦର ଭାବରେ ଆଟେମ୍ପ୍ଟ ନେଇପାରିବା, ସେଥିପାଇଁ କମ୍ପ୍ଲିଟଲି ବିଷୟଟାକୁ ବୁଝିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ପ୍ରତ୍ୟେକ ଦିନ ଚାହୁଁଛନ୍ତି ଦଶମ ଶ୍ରେଣୀର ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପଢ଼ୁ, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର୍ କରିବେ। ତ ଚାଲନ୍ତୁ ଆଉ ବିଳମ୍ବ ନ କରିକି ସିଧାସଳଖ ବିଷୟକୁ ଆରମ୍ଭ କରିବା। ଆମେ ବିଷୟର ସାର କଥାକୁ ଏହି ଭିଡ଼ିଓ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ତାକି ଆମକୁ ଲଙ୍ଗ୍ କ୍ୱେଶ୍ଚିନ୍ ଲେଖିବାରେ ସହଜ ହେବ। ଖାଲି ସେତିକି ନୁହଁ, ବିଷୟ ଉପରେ ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ଆସିଯିବ, ଯେଉଁଥିରେ ଆମେ MCQ କ୍ୱେଶ୍ଚିନ୍, 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚିନ୍ ମଧ୍ୟ ଆଟେମ୍ପ୍ଟ ନେଇପାରିବା। ତ ପ୍ରଥମରୁ ହିଁ ଲେଖା ହେଇଛି, ଦେଖନ୍ତୁ, ମହାଭାରତ ମହାସମରର ଶେଷ ପର୍ଯ୍ୟାୟ, ଅର୍ଥାତ୍ ମହାଭାରତ ଯୁଦ୍ଧର ଶେଷ ପର୍ଯ୍ୟାୟ। ମହାମାନି ଦୁର୍ଯ୍ୟୋଧନ ଧର୍ମଯୁଦ୍ଧରେ ସମସ୍ତ ଭାଇ କର୍ଣ୍ଣ ଭଳି ମିତ୍ର, କୁପରାମର୍ଶଦାତା ମାତୁଳ ଶକୁନି, ଗୁରୁ କୃପାଚାର୍ଯ୍ୟ ଓ ଦ୍ରୋଣାଚାର୍ଯ୍ୟ ଇତ୍ୟାଦି ସମସ୍ତ ଯୋଦ୍ଧାମାନଙ୍କୁ ଯୁଦ୍ଧକୁ ପ୍ରେରଣ କରି ଯୁଦ୍ଧରେ ସଫଳତା ପାଇନଥିଲେ, ବରଂ ସମସ୍ତ ଯୋଦ୍ଧା ଯୁଦ୍ଧକ୍ଷେତ୍ରରେ ମୃତ୍ୟୁବରଣ କରିଥିଲେ। ଶେଷରେ ଦୁର୍ଯ୍ୟୋଧନ ଅସହାୟ ଭାବରେ ନିଜକୁ ନିଜେ ବଞ୍ଚାଇବା ପାଇଁ ଉପାୟ ଖୋଜିଥିଲେ। ମହର୍ଷି ଦୁର୍ବାସାଙ୍କ ପରାମର୍ଶରେ ସେ ବ୍ୟାସ ସରୋବରରେ ଲୁଚିବା ପାଇଁ ଭୀରୁ ଭଳି ଯୁଦ୍ଧକ୍ଷେତ୍ରରୁ ପଳାୟନ କରିଥିଲେ। ବ୍ୟାସ ସରୋବରରେ କିଏ ଲୁଚିଥିଲେ, ଏଇଟା କ୍ୱେଶ୍ଚିନ୍ ଆସୁଛି ପିଲାମାନେ MCQରେ, ହେଲା। କାହାଙ୍କ ପରାମର୍ଶରେ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଲୁଚିଥିଲେ, ତ ଉତ୍ତର ହେବ ମହର୍ଷି ଦୁର୍ବାସାଙ୍କ ପରାମର୍ଶରେ। ଯଦି ପଚାରିଲା ଦୁର୍ଯ୍ୟୋଧନ କେଉଁଠାରେ ଲୁଚିଥିଲେ ଯୁଦ୍ଧକ୍ଷେତ୍ରରୁ ପଳାୟନ କରିକି, ତ ଆନ୍ସର୍ ଲେଖିବେ ବ୍ୟାସ ସରୋବରରେ। ବୁଝିହେଲା, ଭୀମ ଦୁର୍ଯ୍ୟୋଧନଙ୍କୁ ମାରିବା ପାଇଁ ସବୁଆଡ଼େ ଖୋଜିଲେ, ତା ସତ୍ତ୍ୱେ ମଧ୍ୟ ସିଏ ପାଇନଥିଲେ। କାହିଁକି ନା ସେହି ସମୟରେ ଦୁର୍ଯ୍ୟୋଧନ ଯାଇକି ବ୍ୟାସ ସରୋବରରେ ଲୁଚି ରହିଥିଲା। ସହଦେବ ଥିଲେ ସର୍ବଜ୍ଞାତା, ଅର୍ଥାତ୍ ସହଦେବ ସବୁକିଛି ଜାଣିଥିଲେ। ତାଙ୍କୁ ପଚାରିବାରୁ ସେ ଶ୍ରୀକୃଷ୍ଣଙ୍କୁ କହିଥିଲେ, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। କିଏ କହିଲେ? ଶ୍ରୀକୃଷ୍ଣଙ୍କୁ କହିଲେ କିଏ ନା ସହଦେବ। ସହଦେବଙ୍କୁ ପଚାରିବାରୁ ସେ ଶ୍ରୀକୃଷ୍ଣଙ୍କୁ କହିଥିଲେ, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଛନ୍ତି। କେବଳ ଦ୍ୱିତୀୟ ପାଣ୍ଡବ ଭୀମ ଯଦି ଶିବଙ୍କଠାରୁ ପ୍ରାପ୍ତ ସିଂହବାଦ୍ୟ ଆଣି ବାଦନ କରିବେ, ତାହେଲେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରିବେ। ଅର୍ଥାତ୍ ସରୋବରରେ, ବ୍ୟାସ ସରୋବରରେ ଯିଏ ଲୁଚିଥାଏ ତାଙ୍କୁ କେହି ଆକ୍ରମଣ କରିପାରିବେ ନାହିଁ। ଏହାର କାହାଣୀ ମୁଁ ଆଗକୁ ଏହି ବିଷୟ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତାହେଲେ ସେହି ସରୋବରରୁ ଜଣେ ବାହାରିବା ପାଇଁ କ'ଣ କରିବାକୁ ପଡ଼ିବ ନା, ଶିବଙ୍କ ପାଖରେ ଏକ ବାଦ୍ୟଯନ୍ତ୍ର ଅଛି ଯାହାର ନାଁ ହେଉଛି ସିଂହବାଦ୍ୟ। ସେହି ସିଂହବାଦ୍ୟକୁ ଯଦି ଆଣିକି ଜଣେ ବଜାଇବ ବା ବାଦନ କରିବ, ତାହେଲେ ସେ ବ୍ୟାସ ସରୋବରରୁ ଦୁର୍ଯ୍ୟୋଧନ ବାହାରିକି ଆସିବେ। କାହିଁକିନା ସେ ବାଦ୍ୟଯନ୍ତ୍ର ସହ୍ୟ କରିବା ଏ ପୃଥିବୀ ପୃଷ୍ଠରେ କାହାଙ୍କ ପାଇଁ ସକ୍ଷମ ନୁହେଁ। ବୁଝିହେଲା, ସହଦେବଙ୍କ ଠାରୁ ପ୍ରଭୁ ଶ୍ରୀକୃଷ୍ଣ ଏହା ଶୁଣିବା ପରେ ଭୀମଙ୍କୁ ଏକ ସମୟ ଉପଯୋଗୀ ପରାମର୍ଶ ଦେଇଥିଲେ। କ'ଣ କହିଲେ? ସହଦେବଙ୍କ ଠାରୁ ପ୍ରଭୁ ଶ୍ରୀକୃଷ୍ଣ ଏସବୁ ଶୁଣିଲେ, ତାପରେ ଭୀମଙ୍କୁ ଏହିସବୁ ଉପରେ ପରାମର୍ଶ ଦେଲେ ଏବଂ କହିଲେ, ଏଇ ଉପଯୁକ୍ତ ସମୟରେ ଆପଣଙ୍କୁ ଯିବାକୁ ପଡ଼ିବ। ତ ଭୀମ ଈଶ୍ୱର ବା ଶିବଙ୍କୁ ସିଂହନାଦ ଯାଇକି ମାଗିଲେ, ସେ ନିଶ୍ଚୟ ଦେଇଦେବେ। ଏଇଆ ଶ୍ରୀକୃଷ୍ଣ ଭୀମଙ୍କୁ କହୁଛନ୍ତି। ଦେଖ, ସହଦେବ ପ୍ରଥମେ ଶ୍ରୀକୃଷ୍ଣଙ୍କୁ କହିଲେ, କାହିଁକିନା ଶ୍ରୀକୃଷ୍ଣ ପଚାରିକି ବୁଝିଥିଲେ। ଏବେ ଶ୍ରୀକୃଷ୍ଣ କାହାଙ୍କୁ କହୁଛନ୍ତି? ଭୀମଙ୍କୁ। ଭୀମ ଯିବେ ଶିବଙ୍କୁ ମାଗିବାକୁ। ତ ସେଇଆ ହିଁ ଶ୍ରୀକୃଷ୍ଣ କହୁଛନ୍ତି କି ଯାଇକି ଈଶ୍ୱରଙ୍କୁ ବା ଶିବଙ୍କୁ ଯଦି ମାଗିବ ତାହେଲେ ସେ ଦେବେ। ଏ ସମୟରେ ଅନ୍ୟ କିଛି ଚିନ୍ତା ନ କରି କିମ୍ବା ବିଚଳିତ ନ ହୋଇ କେବଳ ବିଶ୍ୱନାଥଙ୍କ ଠାରୁ, ବିଶ୍ୱନାଥ ମାନେ ଶିବଙ୍କ ଠାରୁ, ସିଂହନାଦ ଆଣି ବାର୍ଦ୍ଧନ କଲେ ବା ବାଦନ କଲେ, ଦୁର୍ଯ୍ୟୋଧନ ଯିଏକି ମହାମାନି ଭାବରେ ପରିଚିତ, ସେ ନିଶ୍ଚୟ ବ୍ୟାସ ସରୋବରରୁ ବାହାରି ଆସିବ। ତ ଏକମାତ୍ର ବର୍ତ୍ତମାନ ରାସ୍ତା ହେଉଛି ସିଂହନାଦ ଆଣିବାକୁ ପଡ଼ିବ ମହାଦେବଙ୍କ ଠାରୁ। ତାକୁ ବଜାଇବା ଦ୍ୱାରା ବା ବାଦନ କରିବା ଦ୍ୱାରା ହିଁ ମହାମାନି ଦୁର୍ଯ୍ୟୋଧନ ସେହି ବ୍ୟାସ ସରୋବରରୁ ବାହାରିବ। ପରବର୍ତ୍ତୀ ଲାଇନ୍ରେ କ'ଣ କହିଛି? ଶ୍ରୀକୃଷ୍ଣଙ୍କ ପରାମର୍ଶରେ ପବନସୁତ, ଯିଏକି ପାଣ୍ଡବମାନଙ୍କ ମଧ୍ୟରେ ଗଦାଯୁଦ୍ଧରେ ଅତ୍ୟନ୍ତ ପରାକ୍ରମୀ, ସେ ଶୂଳଧର ଶିବଙ୍କୁ ଧ୍ୟାନ କଲେ। କାହାଙ୍କ ପରାମର୍ଶରେ ଭୀମ ଯାଇଛନ୍ତି ମାଗିବାକୁ ବା ଧ୍ୟାନ କରିଛନ୍ତି ଶିବଙ୍କୁ, ନା ଶ୍ରୀକୃଷ୍ଣଙ୍କ ପରାମର୍ଶରେ? ପବନସୁତ, ଯିଏକି ପାଣ୍ଡବମାନଙ୍କ ମଧ୍ୟରେ ଗଦାଯୁଦ୍ଧରେ ଅତ୍ୟନ୍ତ ପରାକ୍ରମୀ, ସେ ଶୂଳଧର ଶିବଙ୍କୁ ଧ୍ୟାନ କଲେ।
ଭୀମଙ୍କ ଧ୍ୟାନରେ ଶିବଙ୍କର ଆସନ କମ୍ପି ଉଠିଲା। ସେହି ଧ୍ୟାନର ପ୍ରଭାବରେ ସେ ଆଉ ଥୟ ହୋଇ ରହିପାରିଲେ ନାହିଁ। ପଶୁପତି ଶିବ ଧ୍ୟାନ ବଳରେ ଜାଣିପାରିଲେ ଭୀମ ହିଁ ତାଙ୍କୁ ସ୍ମରଣ କରୁଛି। ଏହି କଥା ସେ ଦେବୀ ପାର୍ବତୀଙ୍କୁ ମଧ୍ୟ କହିଲେ। ଶିବ ତାଙ୍କ ଧ୍ୟାନ ଭଙ୍ଗ ହେବା ପରେ ସେ ଧ୍ୟାନରେ ଜାଣିପାରୁଥିଲେ କି ସ୍ମରଣରେ ଜାଣିପାରୁଥିଲେ କି ଭୀମ ହିଁ ସ୍ମରଣ କରୁଛି। ତ ଏହି କଥା ସେ ଯାଇକି ପାର୍ବତୀଙ୍କୁ ପଚାରିଲେ। ଏହି ପରିସ୍ଥିତିରେ କ'ଣ କରିବାକୁ ହେବ ସେ ପାର୍ବତୀଙ୍କ ସହିତ ପରାମର୍ଶ କଲେ। ଭୀମ ଯେହେତୁ ତାଙ୍କୁ ସ୍ମରଣ କରି ସିଂହନାଦ ମାଗୁଛନ୍ତି, ସେଭଳି କ୍ଷେତ୍ରରେ ସେ କ'ଣ କରିବେ ତାହା ପାର୍ବତୀଙ୍କୁ ପଚାରିଲେ। ବୁଝିହେଉଛି, ଶିବଙ୍କ କଥା ଶୁଣି ଦେବୀ ପାର୍ବତୀ କହିଲେ, ପାଣ୍ଡବମାନେ ଆମ୍ଭ ପାଇଁ ଯଥେଷ୍ଟ ଉପକାରୀ। ପାଣ୍ଡବମାନେ ପଞ୍ଚୁପାଣ୍ଡବଙ୍କ କଥା କୁହାଯାଉଛି, ଯେଉଁଥିରେ ଭୀମ ଅଛନ୍ତି। ପାଣ୍ଡବମାନେ ଆମ୍ଭ ପାଇଁ ଯଥେଷ୍ଟ ଉପକାରୀ, ଆମ୍ଭଙ୍କୁ ମଧ୍ୟ ଭୀମ ସାହାଯ୍ୟ କରିଛି। କାରଣ ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସ ଉପାଡ଼ି ନେଉଥିଲା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମକୁ ଶିବ ଆହ୍ୱାନ କରିଥିଲେ। ଶିବଙ୍କ ଆହ୍ୱାନରେ ଭୀମ ଅଶ୍ଳେଷା ଦୈତ୍ୟକୁ ବିନାଶ କରି କୈଳାସ ଉଦ୍ଧାର କରିଥିଲେ। ଯେଉଁ ସମୟରେ ଅଶ୍ଳେଷା ଦୈତ୍ୟ ଅଶ୍ଳେଷା ରାକ୍ଷସ କୈଳାସ ପର୍ବତ ଉପରେ ଆକ୍ରମଣ କରିଥିଲା, କୈଳାସ ପର୍ବତକୁ ନେଇକି ଯିବାକୁ ଚେଷ୍ଟା କରିଥିଲା, ସେହି ସମୟରେ ଭୀମଙ୍କୁ ଆହ୍ୱାନ କରିବା ଯୋଗୁଁ, ଶିବ ଭୀମଙ୍କୁ ଆହ୍ୱାନ କରିବା ଯୋଗୁଁ ଭୀମ ଆସିକି ଯୁଦ୍ଧରେ ଲଢ଼ିଥିଲେ ଏବଂ ଅଶ୍ଳେଷା ଦୈତ୍ୟକୁ ବିନାଶ କରିଥିଲେ ଏବଂ କୈଳାସ ପର୍ବତକୁ ଉଦ୍ଧାର କରିଥିଲେ। ତାହାକୁ ଦେବୀ ପାର୍ବତୀ ଶିବଙ୍କୁ ସ୍ମରଣ କରାଇ ଦେଇଥିଲେ। ପାଣ୍ଡବମାନଙ୍କ ପାଇଁ ସେ ବିପଦରୁ ରକ୍ଷା ପାଇଛନ୍ତି, ଭୀମ ସେମାନଙ୍କ ପାଇଁ ଉପକାର କରିଅଛନ୍ତି। ସେହି ଉପକାରୀ ଭୀମଙ୍କ ପାଇଁ କପିଳାସ ଉଦ୍ଧାର ପାଇଛି, ତାହାକୁ ବର ଦେବା ପାଇଁ ଶିବ ଇଚ୍ଛା କରିଥିଲେ। କ'ଣ କରିଥିଲେ? ଶିବ ଇଚ୍ଛା କରିଥିଲେ ତାଙ୍କୁ ବର ଦେବା ପାଇଁ। ସେହି ଉପକାରର ପ୍ରତିକାର ସ୍ୱରୂପ ଭୀମଙ୍କୁ ସିଂହନାଦ ଦେବା ପାଇଁ ଦେବୀ ପାର୍ବତୀ ଶିବଙ୍କୁ କହିଥିଲେ। ବୁଝୁଛି, ଏବେ ମାତା ପାର୍ବତୀ କହିଛନ୍ତି ଶିବଙ୍କୁ କି ତୁମକୁ ତାଙ୍କର ଉପକାର ସୁଝିବାକୁ ପଡ଼ିବ ଏବଂ ତାଙ୍କୁ ଏବେ ସିଂହନାଦ ଦେବାକୁ ପଡ଼ିବ। ବିପଦ ସମୟରେ ପାଣ୍ଡବମାନେ ସାହାଯ୍ୟ କରିଥାନ୍ତି, ଯେହେତୁ ପାଣ୍ଡବମାନେ ବିପଦରେ ପଡ଼ିଅଛନ୍ତି, ଏହି ସମୟରେ ସେମାନଙ୍କର ସିଂହନାଦ ଆବଶ୍ୟକତା ରହିଅଛି। ସେଥିପାଇଁ ତାଙ୍କୁ ପ୍ରସନ୍ନ ଚିତ୍ତରେ ସିଂହନାଦ ଦେବା ପାଇଁ ପାର୍ବତୀ ମାତା ପାର୍ବତୀ ଶିବଙ୍କୁ କହିଲେ। ଅର୍ଥାତ୍ ପ୍ରସନ୍ନ ଚିତ୍ତରେ ମାନେ କ'ଣ? ମନ ମୁଗ୍ଧ କରିକି ବା ଖୁସି ଭାବରେ ସିଂହନାଦ ଦିଅ। କାହିଁକିନା ସବୁବେଳେ ପାଣ୍ଡବମାନେ ବିପଦରେ ସାହାଯ୍ୟ ହୋଇଛନ୍ତି, ଆଜି ସେମାନେ ଯେତେବେଳେ ଅସୁବିଧାରେ ପଡ଼ିଛନ୍ତି, ଭୀମ ଯେତେବେଳେ ଅସୁବିଧାରେ ପଡ଼ିଛି, ଆମକୁ ସେ ସିଂହନାଦ ପ୍ରସନ୍ନ ଚିତ୍ତରେ ଦେବାକୁ ପଡ଼ିବ। ପାର୍ବତୀଙ୍କ କଥା ଶୁଣି ଶିବ ଭୀମଙ୍କୁ ସିଂହନାଦ ଦେବାକୁ ସ୍ଥିର କରିଦେଲେ। ଏଣେ ଭୀମଙ୍କ ଧ୍ୟାନରେ ସଦାନନ୍ଦ ଶିବଙ୍କ ଆସନ ମଧ୍ୟ କମ୍ପି ଉଠୁଥିଲା। କାହାଙ୍କ ଧ୍ୟାନରେ? ଭୀମଙ୍କ ଧ୍ୟାନରେ। ତେଣୁ ଶିବ ସିଂହନାଦକୁ ଭୀମଙ୍କ ଉଦ୍ଦେଶ୍ୟରେ ଚିରିକୁଟିରୁ ବାହାର କରି ପ୍ରେରଣ କରିଥିଲେ। ସିଂହନାଦକୁ ଶିବ କହିଥିଲେ ଯେ ସେ କେବଳ ତିନି ଥର ଶବ୍ଦ ହେବାର କଷ୍ଟ ଭୀମସେନଙ୍କ ଠାରୁ ସହ୍ୟ କରିପାରିବେ। ଭୀମସେନ ମାନେ କିଏ? ଭୀମଙ୍କ ଠାରୁ ସେ କେବଳ ତିନି ଥର ଶବ୍ଦକୁ ସହିପାରିବେ। ସିଂହନାଦ ଆସିବାରୁ ପବନ ପ୍ରବାହିତ ହେଲା, ତାହା ଆସିବାର ଶବ୍ଦରେ ମର୍ତ୍ତ୍ୟ ଭୁବନ ପ୍ରକମ୍ପିତ ହେଲା। ସିଂହନାଦର ଜ୍ୟୋତି ଥିଲା ପ୍ରଳୟଙ୍କରୀ ଅଗ୍ନି ଭଳି ତେଜିଆନ୍। ମନେ ରଖ ପଏଣ୍ଟଟା, ସିଂହନାଦର ଜ୍ୟୋତି କେମିତି ଥିଲା ନା? ପ୍ରଳୟଙ୍କର ଅଗ୍ନି ଭଳି ତେଜିଆନ୍, ମାନେ ତେଜ ସେହିଭଳି ଭାବରେ ଥିଲା ଯାହା ପ୍ରଳୟଙ୍କର ଅଗ୍ନି ସଦୃଶ। ସର୍ବ ଆଲୋକରେ ଆଧାର ସୂର୍ଯ୍ୟଙ୍କ ଜ୍ୟୋତିଠାରୁ ଶହେ ଗୁଣ ତେଜବନ୍ତ। ଶିବଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଆକାଶ ପଥରେ ସିଂହନାଦ ଆସି ବ୍ୟାସ ସରୋବର ତୀରରେ ପହଞ୍ଚିଗଲା। କାହାଙ୍କ ପ୍ରେରଣାରେ? ପ୍ରଭୁ ବା ମହାଦେବ ଶିବଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଆକାଶ ପଥରେ ସିଂହନାଦ ଆସି ବ୍ୟାସ ସରୋବର ତୀରରେ ବା ବ୍ୟାସ ସରୋବର କୂଳରେ ପହଞ୍ଚିଗଲା। ଭୀମ ସେହି ସିଂହନାଦକୁ ପାଇବା ପାଇଁ ସେଠାରେ ଅପେକ୍ଷା କରିଥିଲେ। ସିଂହନାଦ ଆସିବାରୁ ଭୀମ ସେହି ତେଜସ୍ୱୀ ସିଂହନାଦକୁ ବାଦନ କଲେ। ଓକେ, ଯେହେତୁ ସିଂହନାଦ ଆସିକି ପହଞ୍ଚିଲା, ସିଂହନାଦ ପ୍ରକୃତରେ କ'ଣ ପିଲାମାନେ? ଏଇଟା ହେଉଛି ଗୋଟେ ବାଦ୍ୟଯନ୍ତ୍ର, ଯେଉଁଟା ଯାହାର ନାମ ହେଉଛି ସିଂହନାଦ। ଓକେ, ତ ସିଂହନାଦକୁ ବାଦନ କିଏ କରିବେ? ଭୀମ କରିବେ। ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାରି ଆସିବା ପାଇଁ ଆହ୍ୱାନ କଲେ। ତ ଭୀମ ଯେତେବେଳେ ସେହି ବାଦ୍ୟଯନ୍ତ୍ର ବଦନ କଲେ ବା ବାଦନ କଲେ, ସେହି ସମୟରେ ଆହ୍ୱାନ କଲେ କି ହେ ଦୁର୍ଯ୍ୟୋଧନ, ତୁମେ ବ୍ୟାସ ସରୋବରରୁ ବାହାରିକି ଆସ। ପ୍ରାଣରଙ୍କ ହୋଇ ଯୁଦ୍ଧକ୍ଷେତ୍ରରୁ ପଳାୟନ କରିଥିବାରୁ ତାହା ସହିତ ରଣ କରିବାକୁ ସିଂହନାଦର ଶବ୍ଦ ମାଧ୍ୟମରେ କହିଲେ। ଯୁଦ୍ଧକ୍ଷେତ୍ରରୁ କିଏ ପଳାୟନ କରି ଆସିଥିଲେ? ଦୁର୍ଯ୍ୟୋଧନ। ତ ତାହା ସହିତ ରଣ କରିବାକୁ ସିଂହନାଦର ଶବ୍ଦ ମାଧ୍ୟମରେ କହିଲେ। ସିଂହନାଦକୁ ଭୀମସେନ ବାଦନ କରିବାରୁ ପ୍ରଥମ ଶବ୍ଦରେ ମହିମଣ୍ଡଳ ପ୍ରକମ୍ପିତ ହେଲା। ତିନି ଥର ମହାଦେବ କହିଛନ୍ତି କି ସିଂହନାଦ ସେ ସହିପାରିବେ। ତ ପ୍ରଥମ ବାଦ୍ୟ ଯେତେବେଳେ ବାଜିଲା ବା ପ୍ରଥମ ବାଦନ ଯେତେବେଳେ ହେଲା ସିଂହନାଦର, ପ୍ରଥମ ଶବ୍ଦରେ କ'ଣ ହେଲା ନା? ମହିମଣ୍ଡଳ ବା ଧରା ପ୍ରକମ୍ପିତ ହେଲା ବା ଧରା
ପୃଷ୍ଠରେ ଭୂକମ୍ପ ସୃଷ୍ଟି ହେଲା। ଏହି କବି ଏହି ପ୍ରସଙ୍ଗରେ ଏକ ସୁନ୍ଦର ଉପମା ପ୍ରଦାନ କରିଛନ୍ତି ନା, ପଦ୍ମପତ୍ରରେ ପାଣି ରହିଥିଲା ବେଳେ ତାହା ଯେପରି ଅସ୍ଥିର ଓ ଢଳ ଢଳ ହୋଇଥାଏ, ଠିକ୍ ସେହିପରି ଭୀମସେନଙ୍କ ଦ୍ୱାରା ପ୍ରଥମ ସିଂହନାଦ ଶବ୍ଦରେ ପୃଥିବୀ ଥରହର ହୋଇଉଠିଲା। ମନେ ରହିବ ପଏଣ୍ଟଟା, ଏଗୁଡ଼ାକ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି, ପ୍ରଥମ ସିଂହନାଦରେ କ'ଣ ହୋଇଥିଲା? ତ ତମେ କହିବ ମହିମଣ୍ଡଳ ବା ଧରାମଣ୍ଡଳ ବା ଧରାପୃଷ୍ଠ ପ୍ରକମ୍ପିତ ହୋଇଉଠିଥିଲା। ତାକୁ ଯଦି କବିଙ୍କ ଭାଷାରେ କହିବା ତ ପଦ୍ମପତ୍ରରେ ଯେମିତି ବା ସାରୁପତ୍ରରେ ଯେମିତି ପାଣି ରହିଲେ ଢଳଢଳ ଢଳଢଳ ହୁଏ, ଥରଥର ଥରଥର ହୁଏ, ସେହିଭଳି ଅସ୍ଥିର ଏବଂ ଢଳଢଳ ହୋଇଥିଲା। ତ ସେହି ଶବ୍ଦରେ ବା ସିଂହନାଦ ଶବ୍ଦରେ ପୃଥିବୀ ମଧ୍ୟ ସେମିତି ଥରହର ହୋଇଉଠିଥିଲା। ଏବେ ଦ୍ୱିତୀୟ ଥରରେ କ'ଣ ହୋଇଥିଲା ଚାଲନ୍ତୁ ଜାଣିବା। ଭୀମଙ୍କର ପ୍ରଥମ ସିଂହନାଦ ଶବ୍ଦ ଶୁଣି ନିରାପଦ ସ୍ଥାନରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ସଙ୍ଗେ ସଙ୍ଗେ ଚେଇଁ ଉଠିଲା। ପୁନର୍ବାର ଭୀମସେନ ଦ୍ୱିତୀୟ ସିଂହନାଦ ଶବ୍ଦ କଲେ, ସେହି ଶବ୍ଦରେ 600,000 ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପି ଉଠିଲା। ଦ୍ୱିତୀୟ ଶବ୍ଦରେ କ'ଣ ହେଲା? 600,000 ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପି ଉଠିଲା। ପାତାଳପୁରରେ ଥିବା ଅନନ୍ତ ନଗର ଫଣା କମ୍ପମାନ ହେଲା। ପାତାଳପୁରରେ ମାନେ କ'ଣ? ମାଟି ଭିତରେ ଥିବା ଅନନ୍ତ ନାଗର ଫଣା ମଧ୍ୟ କମ୍ପମାନ ହେଲା। ନବଦ୍ୱୀପ, ସାତ ସାଗର ଓ ମେରୁ ପର୍ବତ ମଧ୍ୟ ଟଳମଳ ହୋଇଗଲା। ସେହି ପ୍ରକମ୍ପିତ ଶବ୍ଦରେ ସୂର୍ଯ୍ୟମଣ୍ଡଳ ଠାରୁ ଆରମ୍ଭ କରି ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ଦୋହଲି ଉଠିଲା। ବୁଝିହେଉଛି ସେ ଶବ୍ଦରେ କ'ଣ ହେଲା? ସୂର୍ଯ୍ୟମଣ୍ଡଳ ଠାରୁ ଆରମ୍ଭ କରି ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ମଧ୍ୟ ଦୋହଲି ଉଠିଲା। ସିନ୍ଧୁ ଜଳ ବା ସାଗରର ଜଳ ଉଛୁଳି ପଡ଼ିଲା। ସାଗର ଢେଉ ଆକାଶକୁ ଛୁଇଁଲା ଭଳି ମନେ ମଧ୍ୟ ହେଲା। ବୁଝିହେଉଛି ନେକ୍ସଟ, ଭୀମଙ୍କ ଦ୍ୱାରା ଦ୍ୱିତୀୟ ସିଂହନାଦର ରଡ଼ି ଦୁର୍ଯ୍ୟୋଧନ ପାଇଁ ଅସହ୍ୟ ହୋଇଉଠିଲା। ଦୁର୍ଯ୍ୟୋଧନ ଏବେ ପର୍ଯ୍ୟନ୍ତ କେଉଁଠି ଅଛି? ବ୍ୟାସ ସରୋବର ଭିତରେ ଅଛି। ଏହି ସରୋବରର ନାମ ବ୍ୟାସ ସରୋବର ହେବାର ପଛର କାରଣ ମଧ୍ୟ ଆଗକୁ ମୁଁ ଆପଣମାନଙ୍କୁ ଜଣାଇଦେବି, ତ ବାସ୍ ଲାଇନ୍ରେ ଯୋଡ଼ି ହୋଇ ରହିଥାନ୍ତୁ। ତେଣୁ ସେ ବକ୍ଷସ୍ଥଳରେ ବାହୁ ପିଟି, ବକ୍ଷସ୍ଥଳରେ ମାନେ ଛାତିରେ, ବାହୁ ପିଟି ମାନେ ହାତ ପିଟି, ରେ ରେ କାର ଶବ୍ଦ କରି ଗର୍ଜି ଉଠିଲା। କିଏ? ଦୁର୍ଯ୍ୟୋଧନ ରେ ରେ କାର କରି ଶବ୍ଦରେ ଗର୍ଜି ଉଠିଲା। ଦୀର୍ଘଶ୍ୱାସ ତ୍ୟାଗ କରି ଆଖିକୁ ବଡ଼ ବଡ଼ କରି ଡୋଳା ବୁଲାଇ ଯୁଦ୍ଧ ପାଇଁ ଦୁର୍ଯ୍ୟୋଧନ ବାହାରି ପଡ଼ିଲା। ଏବେ ଯେଉଁ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଯାଇକି ଆତ୍ମଗୋପନ କରିଥିଲା, ଏହି ସିଂହନାଦ ରଡ଼ି ଦ୍ୱିତୀୟ ଗର୍ଜନରେ ସହ୍ୟ ନ କରିପାରି ନିଜ ଛାତିରେ ହାତ ବାଡ଼େଇ ରେ ରେ କାର ଶବ୍ଦ କରି ଗର୍ଜି ଉଠିଛି ଏବଂ ଦୀର୍ଘଶ୍ୱାସକୁ ଛାଡ଼ିକି ଆଖି ବଡ଼ ବଡ଼ କରିକି ଆସିଛି ପୁଣି ଥରେ କ'ଣ ଭୀମଙ୍କ ସହିତ ଯୁଦ୍ଧ କରିବା ପାଇଁ। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ଏଥିରୁ ନିବୃତ୍ତ କରାଇବା ପାଇଁ ଚେଷ୍ଟା କଲେ। କାହିଁକି ନା, ମହାଲକ୍ଷ୍ମୀ ଚାହୁଁଥିଲେ ଦୁର୍ଯ୍ୟୋଧନ ବାସ୍ ଆଉ ଗୋଟିଏ ଶବ୍ଦ ଯଦି ସହିତ କରିଯିବ ତାହେଲେ ତାକୁ ଏ ପୃଥିବୀ ପୃଷ୍ଠରେ ଆଉ କେହି ମାରିପାରିବେ ନାହିଁ, ଭୀମ ମଧ୍ୟ ଆଉ ହରାଇ ପାରିବେ ନାହିଁ। ତ ମହାଲକ୍ଷ୍ମୀ ଚାହୁଁଥିଲେ କି ଦୁର୍ଯ୍ୟୋଧନ ସେଇଠାରେ ଆତ୍ମଗୋପନ କରିକି ଆଉ ବାସ୍ ଗୋଟିଏ ଶବ୍ଦକୁ ସହ୍ୟ କରିଯାଆନ୍ତୁ, କିନ୍ତୁ ଦୁର୍ଯ୍ୟୋଧନ ଯେହେତୁ ଏହି ଶବ୍ଦକୁ ସହ୍ୟ କରିପାରୁନଥିଲା, ଏବେ ରାଗ ତମତମ ହୋଇକି ସେ ଚାହୁଁଥିଲା ଭୀମଙ୍କ ସହିତ ଯୁଦ୍ଧ କରିବ ଏବଂ ତାଙ୍କୁ ପରାସ୍ତ କରିବ। ଏପରିକି ଦୁଇ ହାତରେ ଦୁର୍ଯ୍ୟୋଧନକୁ ଜୋରରେ ଧରିଥିଲେ ମା ମହାଲକ୍ଷ୍ମୀ। ବୁଝାଇ କହିଲେ, ତୁ ଦୃଢ଼ ପ୍ରତିଜ୍ଞା କରିଥିଲୁ ଯୁଦ୍ଧକୁ ବାହାରିବୁ ନାହିଁ, ଭୀମର ସାତରଡ଼ି ପର୍ଯ୍ୟନ୍ତ ସହ୍ୟ କରିବୁ। କିଏ କାହାକୁ କହୁଛନ୍ତି ଏ କଥା? ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କହୁଛନ୍ତି, ତୁ ତ ଦୃଢ଼ ପ୍ରତିଜ୍ଞା କରିଥିଲୁ ଯୁଦ୍ଧକୁ ବାହାରିବୁ ନାହିଁ ଏବଂ ଏକଥା ମଧ୍ୟ କହିଥିଲୁ ଭୀମଙ୍କ ସାତରଡ଼ି ସହ୍ୟ କରିବୁ। କମଳାଙ୍କର ଏପରି ହିତବାଣୀଙ୍କୁ ଦୁର୍ଯ୍ୟୋଧନ ଶୁଣିଲା ନାହିଁ, ବରଂ କମଳା ସ୍ନେହରେ ଧରିଲେ ମଧ୍ୟ ଦୁର୍ଯ୍ୟୋଧନ ତାଙ୍କୁ ଠେଲି ଦେଇଥିଲା। ଦୁର୍ଯ୍ୟୋଧନ କ'ଣ କଲା ପରେ ଶେଷରେ? ମା ଲକ୍ଷ୍ମୀଙ୍କୁ ଠେଲି ଦେଇଥିଲା। ପରିଣତିରେ ମହାଲକ୍ଷ୍ମୀ ବିରକ୍ତି ପ୍ରକାଶ କରି କହିଲେ, ତୁ ଗଲେ ନିଶ୍ଚୟ ମୃତ୍ୟୁବରଣ କରିବୁ, ଭୀମଙ୍କର ଆଉ ଗୋଟିଏ ସିଂହନାଦ ରଡ଼ି ସହ୍ୟ କଲେ ତୁ ଅମର ହୋଇଯିବୁ। ଏଇ କଥା ହିଁ ଆଲୋଚନା କରିଥିଲି କି ଯଦି ତୁ ଭୀମଙ୍କର ତୃତୀୟ ରଡ଼ିକୁ ସହ୍ୟ କରିଗଲୁ ତାହେଲେ ତୁ ଅମର ହୋଇଯିବୁ, କିନ୍ତୁ ତୁ ରହୁନାହୁଁ, ତୁ ଯାଉଛୁ, ଏହାର ଅର୍ଥ ତୁ ନିଶ୍ଚୟ ମୃତ୍ୟୁବରଣ କରିବୁ। ମୁଁ କେବଳ ତୋହର ଭର୍ସନାକୁ ଅପେକ୍ଷା କରିଥିଲି, ଆଉ ଯେତେ ବାରଣ କରିବି ନାହିଁ ବା ଆଉ କିଛି ବାରଣ କରିବି ନାହିଁ। ମହାଲକ୍ଷ୍ମୀ ଜାଣିଛନ୍ତି ୟାର ମୃତ୍ୟୁ ସୁନିଶ୍ଚିତ, ତଥାପି କର୍ତ୍ତବ୍ୟ ଦୃଷ୍ଟିରୁ ସେ ଚାହୁଁଥିଲେ ତାକୁ ଗୋଟେ ଥର ଅଟକାଇବାକୁ, ଆଉ ସେ ଜାଣିଛନ୍ତି କି ଇଏ ଭର୍ସନା କରିବ ଏବଂ ଯିବ ଏବଂ ମୃତ୍ୟୁବରଣ କରିବ। ତ ମହାଲକ୍ଷ୍ମୀ ସବୁ ଜାଣିଥିଲେ ମଧ୍ୟ ତାହାର ଭର୍ସନା ପାଇଁ ହିଁ ଅପେକ୍ଷା କରିକି ଥିଲେ, ସେ କେତେବେଳେ ଏଭଳି ଭର୍ସନା କରିବ, ମୋତେ ଠେଲିବ ଏବଂ ଯିବ। ଏଇଟା ଲିଖିତ ହୋଇକି ଅଛି କି ସିଂହନାଦ ରଡ଼ିରେ ହିଁ ବ୍ୟାସ ସରୋବରରୁ ଦୁର୍ଯ୍ୟୋଧନ ବାହାରିବ ଏବଂ ଭୀମଙ୍କ ଦ୍ୱାରା ତା'ର ଦେହାନ୍ତ ହେବ ବା ମୃତ୍ୟୁବରଣ ହେବ। ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ ମହାଲକ୍ଷ୍ମୀଙ୍କ କର୍ତ୍ତବ୍ୟ ଥିଲା ତାକୁ ଗୋଟେ ଥର ଅଟକାଇକି ରଖିବା। ଚେଷ୍ଟା କଲେ, ଭର୍ସନା ବି ପାଇଲେ ଏବଂ ଜାଣିଛନ୍ତି ଏବେ ଦୁର୍ଯ୍ୟୋଧନ ଯାଉଛନ୍ତି ବୋଲି।
ସେଠି ସେ କ'ଣ କହୁଛନ୍ତି, ଆଉ ବାରଣ କରିବି ନାହିଁ। ଏଭଳି କଥା କହି ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ଦେଇଥିଲେ। ନିଜର ଅପମାନ ପାଇଁ ସେ କଦଳୀପତ୍ର ପରି ଥରି ଉଠିଥିଲେ। କିଏ ଲକ୍ଷ୍ମୀଙ୍କର ଏଭଳି ଅପମାନ ପାଇଁ ସେ କଦଳୀପତ୍ର ପରି ଥରି ଉଠିଥିଲେ। ଲକ୍ଷ୍ମୀଙ୍କ ଅବଜ୍ଞା କରି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ପଡ଼ିଥିଲା। ଯୁଦ୍ଧ ପାଇଁ ସଙ୍ଗରେ ନେଇଥିଲା ସତୁରୀ ଭାର ଗଦାକୁ। ଦ୍ରୁତ ଗତିରେ ସେ ଯୁଦ୍ଧ ପାଇଁ ଆଗେଇ ଯାଇଥିଲା। ତାପରେ କ'ଣ ହେଇଛି, ଯୁଦ୍ଧକୁ ଯେତେବେଳେ ସିଏ ଯାଇଛି, ଭୀମଙ୍କ ଦ୍ୱାରା ତା'ର ଦେହାନ୍ତ ହୋଇଛି ବା ମୃତ୍ୟୁବରଣ ହୋଇଛି। ଏହିଭଳି ଭାବରେ ଦୁର୍ଯ୍ୟୋଧନ ତା'ର ଆତ୍ମ ବଢ଼ିବା ପାଇଁ, ଗର୍ବ କରିବା ପାଇଁ ନିଜର ମୃତ୍ୟୁବରଣକୁ ଦେଖିଥିଲା। ଯଦି ସେ ଧୈର୍ଯ୍ୟ ଧରିଥାନ୍ତା, ମା ମହାଲକ୍ଷ୍ମୀଙ୍କ କଥାଙ୍କୁ ଗୋଟେ ଥର ବି ଗ୍ରହଣ କରିଥାନ୍ତା, ତାଙ୍କ କଥାକୁ ଗୋଟିଏ ଥର ଶୁଣିଥାନ୍ତା, ତାହେଲେ ବୋଧ ହୁଏ ସେଦିନ ଦୁର୍ଯ୍ୟୋଧନ ଅମରବର ପ୍ରାପ୍ତ କରିଥାନ୍ତା। ବାସ୍ ଆଉ ଗୋଟିଏ ସିଂହନାଦର ଶବ୍ଦକୁ ତାକୁ ସହ୍ୟ କରିବାର ଥିଲା। କିନ୍ତୁ ଆମେ ଯାହା କହୁଛେ ସେଇଟା ଏତେ ସହଜ ନୁହଁ। ସିଂହନାଦର ଶବ୍ଦରେ ଯେତେବେଳେ ମହିମଣ୍ଡଳ ଥରି ଉଠୁଥିଲା, ଅନନ୍ତ ନାଗ ଯେତେବେଳେ ତା'ର ମହାଫେଣା ଉଠାଇଥିଲା, ତ ସେଠି ଦୁର୍ଯ୍ୟୋଧନ ବା କିଏ କେହି ବି ସହ୍ୟ କରିପାରିନଥିଲେ। ସେତେବେଳେ ସାତ ସାଗର ମଧ୍ୟ କମ୍ପି ଉଠିଥିଲା, ସିନ୍ଧୁ ମଧ୍ୟ ଉପରକୁ ଉଠି ଆସିଥିଲା। ତ ଇଏ ଥିଲା ସେଇ ସିଂହନାଦର ମହତ୍ଵ। ତ ଏହି ଶବ୍ଦ ଶୁଣିକି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିଥିଲା ଏବଂ ପରିଶେଷରେ ତା'ର ମୃତ୍ୟୁବରଣ ହୋଇଥିଲା। ଓକେ, ତ ଚାଲନ୍ତୁ ଏ ବିଷୟଟି ଆଜି ଆପଣମାନଙ୍କୁ ମୁଁ ଆପଣଙ୍କ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କଲି। ଆଶା କରୁଛି ବିଷୟଟି ଆପଣମାନଙ୍କୁ ଅଳ୍ପ ବହୁତ ବୁଝା ପଡ଼ିଯାଇଥିବ। ଆପଣ ବି ପ୍ରୟାସ କରନ୍ତୁ ଗୋଟେ ଦୁଇଥର କବିତାଟିକୁ ଭଲ ଭାବରେ ବୁଝିବାକୁ, ହେଲା। କବିତାଟା ଥରେ ଦୁଇଥର ପଢ଼ିଦେଲେ ଆପଣଙ୍କର କ'ଣ ହେବ, ପ୍ରପର୍ ଆଇଡ଼ିଆ ଆସିଯିବ କେଉଁ ଲାଇନ୍ରେ କ'ଣ କ'ଣ କୁହାଯାଇଛି। ଯେତେବେଳେ ଆମେ ଲଙ୍ଗ୍ କ୍ୱେଶ୍ଚିନ୍ରେ ଆନ୍ସର୍ ଲେଖିବାକୁ ଯିବା, ସେତେବେଳେ ତ ଯେଉଁ କବିତା ଅଛି ତା'ର କିଛି କ୍ୱେଟେସନ୍ ମଧ୍ୟ ଲେଖିକି ରଖିବା ନା, ଯାହାଫଳରେ ଆମକୁ ଏକ୍ସଟ୍ରା ମାର୍କ ମିଳିବ। ଦେଖ, ଲଙ୍ଗ୍ କ୍ୱେଶ୍ଚିନ୍ ଯେତେବେଳେ ଆମେ ଲେଖୁଛେ, ଲଙ୍ଗ୍ କ୍ୱେଶ୍ଚିନ୍ରେ ସବୁବେଳେ ପ୍ରୟାସ କରିବ କବିଙ୍କ ପରିଚୟକୁ ଉନ୍ନତମାନର କରିକି ପ୍ରେଜେଣ୍ଟ କରିବ, ଆଉ ବିଷୟ ବୁଝେଇଲା ବେଳେ ସେତେବେଳେ କବିତାରୁ କିଛି କ୍ୱେଟେସନ୍ ନେଇକି ଆସିବାକୁ ଚେଷ୍ଟା କର, ବୁଝୁଅଛି। ଏହାଦ୍ୱାରା ଆପଣଙ୍କୁ ଭଲ ମାର୍କ ମଧ୍ୟ ମିଳିବ। ଚାଲନ୍ତୁ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିଜ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର୍ କରିବେ। ଥ୍ୟାଙ୍କ ୟୁ ସୋ ମଚ୍।